ପ୍ରଶ୍ନ ଉତ୍ତର ସତ୍ସଙ୍ଗ ମାଧ୍ୟମରେ ଆଜି ଗୋଟିଏ ପ୍ରଶ୍ନ ଆସିଛି ପିପିଲି ଓଡ଼ିଶାରୁ ସୁସ୍ମିତା ପ୍ରଧାନ। ସେ ପ୍ରଶ୍ନ ପଚାରୁଛନ୍ତି, ସନ୍ତ ଆଉ ଗୁରୁମାନଙ୍କର ସେବା ଆଉ ଯେଉଁ ଆମ ପବ୍ଲିକ ଜନତାର ସେବା ମଧ୍ୟରେ ଅନ୍ତର କ'ଣ ଆଉ ତାର ଫଳ କ'ଣ? ବହୁତ ସୁନ୍ଦର ପ୍ରଶ୍ନ ପଚାରିଲେ। ଦେଖନ୍ତୁ, ସନ୍ତମାନଙ୍କର ସେବା, ଗୁରୁମାନଙ୍କର ସେବା, ଯେଉଁ ସାଧୁ ସନ୍ତ ମହାତ୍ମା ଋଷି ମୁନି ଗୁରୁମାନଙ୍କର ସେବା କଲେ ସିଏ ଭଗବାନଙ୍କର ସେବା ଭକ୍ତିର ସମାନ ସେ ମାନାଯାଉଛି। ଯେମିତି ଭଗବାନଙ୍କର ଭଜନ କୀର୍ତ୍ତନ କରିବେ, ପୂଜା ପାଠ କରିବେ, ଜପ ତପ କରିବେ, ଧ୍ୟାନ କଲେ କ'ଣ ହେବ? ତାର ଫଳ ଆପଣଙ୍କୁ ମୁକ୍ତି ମିଳିବ, ସଂସାରରୁ ଉଦ୍ଧାର ହେଇଯିବେ, ଫେର ସଂସାରରେ ଦ୍ୱିତୀୟ ଥର ଆପଣ ଜନ୍ମ ନେବେନି। ତ ସେହିପରି ଭାବରେ ଆପଣ ଯଦି ସନ୍ତ ଗୁରୁମାନଙ୍କର ସେବା କରିବେ, ଭକ୍ତି କରିବେ, ତାହେଲେ ୟାର ଫଳ ମଧ୍ୟ ଭଗବାନଙ୍କର ଧାମ ପ୍ରାପ୍ତି। ହଁ, ତେଣୁକରି ଆପଣ ଦେଖିବେ, ବଡ଼େ ବଡ଼େ ଆମର ଯେଉଁ ସନ୍ତ ମହାପୁରୁଷ ଥିଲେ, ସେମାନେ ସନ୍ତଙ୍କର ସେବା ପାଇଁ କେତେ କେତେ ବଳିଦାନ ଦେଲେ। ଭଗବାନଙ୍କର ଭଜନ ମଧ୍ୟ କରୁଥିଲେ, ଭଜନ ସାଥି ସାଥିରେ ସେ ସନ୍ତମାନଙ୍କର ଗୁରୁମାନଙ୍କର ସେବା କରୁଥିଲେ। ସନ୍ତମାନଙ୍କର ସେବା ପାଇଁ କିଏ ପୁତ୍ର ଦେଲା, କିଏ ବଳିଦାନ ଦେଲା, କିଏ ରାଜ୍ୟ ଦେଲା, କିଏ ଧନ ଦେଲା, କିଏ ନିଜର ପ୍ରାଣ ମଧ୍ୟ ଦାନ କରିଦେଲା। ଆମର ପିପା ଦାସ ଥିଲେ, ସନ୍ତମାନଙ୍କର ସେବା ପାଇଁ ବୋଲି ସେ ନିଜ ପତ୍ନୀକୁ ବଜାରରେ ବିକ୍ରି କରିକିରି ସେ ଧନ ଆଣିକିରି ସନ୍ତଙ୍କର ସେବା କଲେ ଆଉ ତାର ସେବାରେ ପ୍ରସନ୍ନ ହେଇ ଭଗବାନ ତାଙ୍କୁ ଦର୍ଶନ ଦେଲେ। ହରିପାଳ ଡାକୁ ବୋଲି ଜଣେ ଥିଲେ, ସିଏ ବଡ଼ ବଡ଼ ସେଠମାନଙ୍କୁ ଲୁଟି ଆଣି ସନ୍ତମାନଙ୍କୁ ସାଧୁମାନଙ୍କର ସେବା କରୁଥିଲେ। ତାଙ୍କର ଭକ୍ତିରେ ଭଗବାନ ପ୍ରସନ୍ନ ହେଇ ତାଙ୍କୁ ମଧ୍ୟ ଦର୍ଶନ ଦେଲେ। ଆମର କବୀର ଦାସ ମଧ୍ୟ କିଛି ଘରେ ନଥିଲା, ସନ୍ତ ଆସିଗଲେ, ସେ ଯାଇକରି ସେଠ ଘରୁ ଚୋରି କରି ଆଣିକିରି ସନ୍ତମାନଙ୍କର ସେବା କଲେ। ଆମର ଜଲାରାମ ବାପା ଥିଲେ ଗୁଜରାଟରେ, ସନ୍ତ ଆସିଲେ, ସେବା ପାଇଁ ମାଗିଲେ ପତ୍ନୀକୁ, ତ ପତ୍ନୀ ମଧ୍ୟ ଦେଇ ପକେଇଲେ, ତାଙ୍କୁ ମଧ୍ୟ ଭଗବାନ ଦର୍ଶନ ଦେଲେ। ତ ସନ୍ତମାନଙ୍କର ଗୁରୁମାନଙ୍କର ସେବାରେ ଯିଏ ମନକୁ ଲଗେଇ ଦିଏ ଭଗବାନଙ୍କର ଭକ୍ତି ସାଥ ସାଥ ସହିତ ସହିତ, ତାହେଲେ ତାଙ୍କୁ ଭଗବାନ ପ୍ରସନ୍ନ ହେଇକରି ଦର୍ଶନ ଦିଅନ୍ତି ଆଉ ସନ୍ତ ଗୁରୁମାନଙ୍କର ସେବାର ଫଳ ହୁଏ ମୁକ୍ତି। କିନ୍ତୁ ଆପଣ ଆମ୍ ପବ୍ଲିକଙ୍କର ସେବା କରିବେ, କାହାକୁ ଧନ ଦେବେ, କାହାକୁ ହସ୍ପିଟାଲ ତିଆରି କରିଦେବେ, କାହା ପାଇଁ ବସ୍ତ୍ର ଦାନ କରିଦେବେ, କାହାକୁ ଭୋଜନ କରିଦେବେ, ଏ ପବ୍ଲିକ ମାନଙ୍କର ସେବା କଲେ ଆର ଫଳ ହେଉଛି, ଇଏ ହେଉଛି ଧର୍ମ, ଏହାର ଫଳ ହେଉଛି ସ୍ୱର୍ଗ। ଆପଣ ସ୍ୱର୍ଗରେ ଯାଇ କିଛି ଦିନ ରହିବେ, ତାପରେ ସେ ନଷ୍ଟ ହେଲା ପରେ ଫେର ଆପଣ ସଂସାରକୁ ଫେର ଆସିଯିବେ। ତୁଳସୀଦାସ କହିଲେ, ସ୍ୱର୍ଗ ହଉ ଅନ୍ତ ଦୁଃଖଦାୟୀ। ଆମର ରାଜା ଯଯାତି ଥିଲେ, ସେ ବହୁତ ଧର୍ମ କରି ସ୍ୱର୍ଗକୁ ଯାଇଥିଲେ, କିନ୍ତୁ ଫଳ ନଷ୍ଟ ହେଲା ପରେ ଫେର ତଳକୁ ପଳେଇ ଆସିଲେ। ସୁରପୁର ଯେମିତି ଖସିବ ଯଯାତି। ତ ଆପଣ ଯଦି ଧର୍ମ କରି ପବ୍ଲିକର ସେବା କରିବେ, ତାହେଲେ ଆପଣଙ୍କୁ ଫେର ୱାପିସ ଆସିବାକୁ ପଡ଼ିବ। କିନ୍ତୁ ସନ୍ତ ଗୁରୁମାନଙ୍କର ସେବା, ଭଗବାନଙ୍କର ସେବା କଲେ ସଂସାରରୁ ଉଦ୍ଧାର ଆପଣଙ୍କର ହେଇଯିବ। ଜୟ ଶ୍ରୀରାମ।